ନମସ୍କାର ଦର୍ଶକ ବନ୍ଧୁ କେମିତି ଅଛନ୍ତି ଆପଣମାନେ ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଫ୍ରେଣ୍ଡସ୍ ଆଜି ଆମେ ଜାଣିବା ସ୍ୱପ୍ନରେ ମାଛ ଧରିବା ଆମେ ସ୍ୱପ୍ନ ତ ବିଭିନ୍ନ ବିଭିନ୍ନ ପ୍ରକାର ଦେଖିଥାନ୍ତି କିଛି ସ୍ୱପ୍ନ ଆମର ମନେ ଥାଏ ଆଉ କିଛି ସ୍ୱପ୍ନ ମନେ ରହେନି ତ ଆଜି ଆମେ ଜାଣିବା ଯଦି ଆପଣ ସ୍ୱପ୍ନରେ ଦେଖିଛନ୍ତି ଯେ ଆପଣ ସ୍ୱପ୍ନରେ ମାଛ ଧରୁଛନ୍ତି ତେବେ ଏହାର ଅର୍ଥ କ'ଣ মাছ ধরুবার দেখা এক শুভ স্বপ্ন অটে আর্থিক লাভ আড়া সংকেত করে থাকে যে ব্যক্তি দেখে স্বপ্নরে মাছ ধরার এর অর্থ সেপর ব্যক্তিকে ফ্রিডম পাইবার বহুত ইচ্ছা থাকে খাস করে নিজের লক্ষ্য পূরণ পাই, অর্থাৎ নিজের ইচ্ছা কো পাই। করার ফ্রিডমর আবশ্যক থায়। যেপর ব্যক্তি অন্য মান মানুষ স্বতন্ত্রতা চাহাটি କେହିୋକ ଆପଣଙ୍କୁ କୌଣସି ଜିନିଷ ପାଇଁ ମନା ନ କରନ୍ତୁ ପ୍ରତିବନ୍ଧକ ନ ସାଜନ୍ତୁ ଏହା ଆପଣଙ୍କର ଇଚ୍ଛା ବା କାମନା ଆପଣ ନିଜ ପରିଶ୍ରମରେ ନିଜ ଦମ ରେ ନିଜ ଇଚ୍ଛାରେ କାର୍ଯ୍ୟକୁ ପୂରଣ କରିବାର ଇଚ୍ଛା ରଖନ୍ତି ଏହି ସ୍ୱପ୍ନ ବହୁତ ଶୁଭ ସ୍ୱପ୍ନ ଅଟେ ଏମିତି ସ୍ୱପ୍ନ ଦେଖିଥିବା ବ୍ୟକ୍ତିକୁ ଜୀବନରେ କୌଣସି ନୂତନ ଆରମ୍ଭ ହେବାର ସୂଚନା ମିଳିଥାଏ ଆପଣ ଯେଉଁ କାର୍ଯ୍ୟକୁ ବହୁତ ଦିନ ଧରି ଅପେକ୍ଷା କରି ଆସୁଥିଲେ ତାହା ପୁରା ହେବାର ସଂକେତ ମିଳିଥାଏ ଏହା ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତିର ମଧ୍ୟ ସୂଚନା ଦେଇଥାଏ ଯେଉଁ ଦମ୍ପତିଙ୍କର ସନ୍ତାନ ହେଉନାହିଁ ଏବଂ ସନ୍ତାନ ପ୍ରାପ୍ତିର କାମନା ଅଛି ଏହି ସ୍ୱପ୍ନ ଏକ ଶୁଭଫଳଦାୟକ ସ୍ୱପ୍ନ ଅଟେ କିନ୍ତୁ ଯଦି ଆପଣ ବାରମ୍ବାର ଏହି ସ୍ୱପ୍ନ ଦେଖୁଥାନ୍ତି ତେବେ ଏହା ଆପଣଙ୍କୁ ଅଧିକ ଶୁଭଫଳ ପ୍ରଦାନ କରିବ ବା ଆପଣ ସ୍ୱପ୍ନ ନିଶ୍ଚୟ ପୂରଣ ହେବ ଯଦି ସ୍ୱପ୍ନରେ ଆପଣ କୌଣସି ବଡ଼ ମାଛ ଧରୁଥିବାର ଦେଖନ୍ତି ତେବେ କୌଣସି ବଡ଼ ଖୁସି ଖବର ମିଳିବାର ସମ୍ଭାବନା ଥାଏ ତା ସହିତ ଆର୍ଥିକ ଲାଭର ମଧ୍ୟ ସୂଚନା ଦେଇଥାଏ ଆଉ ଗୋଟିଏ ସ୍ଥିତିରେ ଆପଣ ମାଛ ଧରିବାକୁ ଚାହୁଁଛନ୍ତି କିନ୍ତୁ ମାଛ ଧରିପାରୁନାହାନ୍ତି ଏହି ସ୍ୱପ୍ନ ଆଦୌ ଖରାପ ସ୍ୱପ୍ନ ନୁହେଁ ଯଦି ଆପଣ ସଫା ପାଣିରେ ମାଛକୁ ପହଁରୁଥିବାର ଦେଖନ୍ତି ଏହା ଆପଣଙ୍କୁ ଏହି ସଂକେତ ଦେଇଥାଏ କି ନିକଟ ଭବିଷ୍ୟତରେ ଆପଣଙ୍କର ଆର୍ଥିକ ଉନ୍ନତି ହେବ ସ୍ୱପ୍ନଶାସ୍ତ୍ରରେ ମାଛକୁ ସମୁଦ୍ରକୁ ପାଣିକୁ ଧନର ସୂଚକ ମାନାଯାଇଥାଏ ସ୍ୱପ୍ନରେ ମାଛକୁ ଦେଖିବା ଆଉ ଧରି ନପାରିବା ମଧ୍ୟ ଏକ ଶୁଭ ସ୍ୱପ୍ନ ଅଟେ ଆଉ ଗୋଟିଏ ସ୍ଥିତିରେ ସ୍ୱପ୍ନରେ ଯଦି ଆପଣ ମାଛକୁ ପୂର୍ବରୁ ଧରିଥିବେ ଓ ପରେ ଛାଡ଼ି ଦେଉଛନ୍ତି ଏହାର ଅର୍ଥ ଆପଣ ଯେଉଁ ଜିନିଷ ପାଇଁ ବହୁତ ପ୍ରୟାସ କରୁଥିଲେ ସେ ଜିନିଷ ଏବେ ଆପଣଙ୍କୁ ଅତି ସହଜରେ ମିଳିଯିବ ଏହା ଆର୍ଥିକ ଲାଭ ଆଡ଼କୁ ମଧ୍ୟ ସଂକେତ ଦେଇଥାଏ যদি আপোনাৰ জাল পকাই বহুত গুড়াই মাছ ধৰোঁ এৰ অৰ্থ আপোনাক গোটেই নুহে দুইটা নুহে বহুত গুড়াই খুচি খবৰ মিলিবাৰ সূচনা দি থাকে ফ্ৰেণ্ডছ যদি আপোনাক ভিডিঅ'টি ভাল লাগি থাকে প্লিজ লাইক কমেণ্ট চবসক্ৰাইব কৰোঁ ৰহিলি নমস্কাৰ